ସଭିଏଁ ଶୁଣିଲେ ତମ ବଂଶୀ ସ୍ୱର, ସଭିଏଁ ଭାବିଲେ ତମେ ତାଙ୍କୁ ଡାକ ନାଁ ଧରି। ସଭିଏଁ ପିନ୍ଧିଲେ ନିଜ ଚାହିଦାର ଆୟ ଅଳଙ୍କାର, ଝଲମଲ ପାଟ ପୀତାମ୍ବରୀ। ଗଭାରେ ଖଞ୍ଜିଲେ ଫୁଲ, କପାଳ ଛାତିରେ ଚନ୍ଦନରେ କେତେ ଚିତ୍ର କଲେ। ଆଖିରେ କଜଳ ପିନ୍ଧି ଦେହ ମହକାଇ ନିଜର ଆକାର ସବୁ ନିରାକାର ନାଗର ତମର ନିକାଞ୍ଚନ କୋଳେ ସମର୍ପିଲେ। ତମର ଚେହେରା ନାହିଁ। ତମେ ରାତି ପରି ଲିଭାଇଛ ସବୁ ବାଟ ଯିବା ଆସିବାର। ମୋ ଛଡ଼ା କିଏ ସେ ବୁଝେ ତମେ କି ଅଧୈର୍ଯ୍ୟ, ତମେ ପୁଣି କେଡ଼େ ଶୋକାତୁର। ସାଙ୍ଗରେ ନ ଆଣି କିଛି ମୁଁ ଆସିଛି, ତେଣୁ ତୁମକୁ ଛୁଇଁବି ନାହିଁ କି ଦେଖିବି ନାହିଁ। ମୁଁ ଜାଣିପାରିବି ନାହିଁ କେଉଁମାନେ ଶୋଇ ସାରିଲେଣି, କେଉଁମାନେ ରହିଛନ୍ତି ଚାହିଁ। ତମେ ଯେବେ ବନ୍ଦ କର ବଂଶୀ ବଜାଇବା, ତମ କଣ୍ଠ ବାଷ୍ପରୁଦ୍ଧ ହୋଇଯିବା ପରେ ଶୁଦ୍ଧ ନିଶବ୍ଦତା ପରି ପ୍ରତ୍ୟେକ ଥର ମୁଁ ଆମେ ତମ ନିଶବ୍ଦ ଡାକରେ। ମୁଁ ଜାଣେ ଫେରିବି ଆଜି ରାତି ସରିଗଲେ ପୁଣି ମୋ ଘରକୁ, ଆଉ ପୁଣି ମୋ ମୃତ୍ୟୁକୁ। ମୁଁ କିନ୍ତୁ ଆସିବି କାଲି ରାତିରେ, ତାପରେ ପ୍ରତ୍ୟେକ ରାତିରେ ଫେରି ତମରି ପାଖକୁ ଆସୁଥିବି, ଯେପର୍ଯ୍ୟନ୍ତ ମୋ ବିବସ୍ତ୍ର ଦେହ ଆଉ ଯାଇ ନେଇନାହିଁ ମୋ ଜୀବନକାଳ ଓ ତମ ଜୀବନକାଳ ଅନ୍ତ ହେବା ପରେ ଯେପର୍ଯ୍ୟନ୍ତ ମୁଁ ନିଶ୍ଚିହ୍ନ ହୋଇଯାଇ ନାହିଁ ପୂରାପୂରି ତମ ଶୂନ୍ୟତାରେ। ତମେ ମୋତେ ଯେଉଁଥର ପ୍ରଥମେ ଛୁଇଁଲ, ମୋ ଭିତରେ ରହିଥିବା ସବୁ ଶୂନ୍ୟ ସ୍ଥାନ ହଠାତ୍ ମୁଖର ହେଲା। ପ୍ରତ୍ୟେକ ଦିଗରୁ ତମେ ମୋତେ ଡାକୁଥିବା ପରି ଜଣାଗଲା। ମୁଁ ଯାହା ହୁଅନ୍ତି ତାର ଆକାଂକ୍ଷା ଭିତରୁ। ସେ ଡାକରେ ଉଚ୍ଚାରଣ ନଥିଲା, ପଦେ ବି କଥା ତମେ କହିନ, ଅଥଚ ମୋତେ ଲାଗିଲା ଯେ ସପ୍ତସିନ୍ଧୁଙ୍କ ଗର୍ଜନ ଅପେକ୍ଷା ପ୍ରବଳତର ସ୍ୱରରେ ଡାକୁଛ। ବାରମ୍ବାର ବଜ୍ରପାତ, ବାରମ୍ବାର ଭୂକମ୍ପରେ ତମେ ଧୂଳିସାତ୍ କରି ମୋର ସଯତ୍ନ ନିର୍ମିତ ରୂପ ରୂପାନ୍ତରମାନ ମୁଁ ଯାହା ହୁଅନ୍ତି ନିର୍ଭୟରେ ତାହା ହୋଇଯିବାକୁ କହୁଛ। ସେତେବେଳେ ମୁଁ ନିଜର ନାନାବିଧ ଭୂମିକାମାନଙ୍କ ଆଢ଼ୁଆଳରେ ଲୁଚିଗଲି। ସେମାନଙ୍କ ବକ୍ତବ୍ୟ ସବୁକୁ ମୁଁ ନିଜେ ବିଶ୍ୱାସ କଲାଭଳି କହିଗଲି। ଦଧି ଦୁଧ ବିକିବାର ହିସାବ ଓ କ୍ଷୁଦ୍ରାଦିପି କ୍ଷୁଦ୍ର ଦ୍ୱିଧାମାନ, ଅଭିଳାଷମାନ ମୁଖସ୍ଥ ସଂଳାପ ପରି ବଖାଣି ବସିଲି। ସେତେବେଳେ ଲାଗୁଥିଲା ଏଇ ସତ ମୋ ସୀମାବଦ୍ଧ ଜୀବନଦଶା, ତା ଭିତରେ ଆହୁରି ସୀମିତ ମୋଟାମୋଟି ନିରୁତ୍ତାପ ଏ ଯୌବନ। ଦିନେ ଭୁଲିଯିବି ତମେ ମୋତେ ଛୁଇଁଲା ମୁହୂର୍ତ୍ତ, ଆଖିରେ ଆଖିଏ ନିରୁଦ୍‌ବିଗ୍ନ ଦୃଷ୍ଟି ଧରି ଆଗଭଳି ଦେଖୁଥିବି କଦମ୍ବ ଗଛରେ ଫୁଲ ଫୁଟେ ଓ ମଉଳେ, ଝଲମଲ ଦିଶେ ନଈପାଣି ଚନ୍ଦ୍ରକିରଣରେ। ତଥାପି ମୁଁ ଜାଣିଥିଲି, ପ୍ରଥମେ ଛୁଇଁଲ ତମେ ମୋତେ ଯେଉଁଥର, ଆଜି ହେଉ କାଲି ହେଉ ଦିନେ ନା ଦିନେ ମୁଁ ତମକୁ ଅବଶ୍ୟ ଦେବି ମୋ ଅଙ୍ଗୀକାର। ଚୁପ୍ ହୋଇଯିବି, ମୁଁ ଯାହା ହୁଅନ୍ତି ତାହା ହୋଇଯିବି, ମାତ୍ର ରାତିକ ଭିତରେ ତମକୁ ମୁଁ କାଳ କାଳ ଜାକି ଧରିବି ବିବସନ ଅନ୍ତଃକରଣରେ।